ମୋହନ ଚରଣ ମାଝୀଙ୍କର ଦୀର୍ଘ ଦିନର ଆଶା, ଆକାଂକ୍ଷା, ସ୍ୱପ୍ନକୁ ପୂରଣ କରିବା ପାଇଁ ଯେଉଁମାନେ ଗାଁରେ ରହୁଛନ୍ତି, ସରକାରଙ୍କର ସୁବିଧା ପହଞ୍ଚୁନାହିଁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି, ସମାଜର ମୁଖ୍ୟ ଧାରାରେ ଯୋଡ଼ିବା ପାଇଁ ତାଙ୍କର ଅର୍ଥନୈତିକ, ସାମାଜିକ ସମସ୍ତ ପ୍ରକାର ଜିନିଷକୁ ଉପରକୁ ଆଣିବା ପାଇଁ ଯେଉଁ ସ୍ୱପ୍ନର ଯୋଜନା ବିଷୟରେ ଦୀର୍ଘ 8 ମାସ ହେଲା ଭାରତୀୟ ଜନତା ପାର୍ଟି ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ପରିଶ୍ରମରେ ଆସିବା ପରେ ଗତ ମାର୍ଚ୍ଚ ମାସରୁ ଅହରହ ଭାବରେ ଆପଣଙ୍କର ସେବା କରି ଆସୁଛନ୍ତି। ସେଇ ଯେଉଁ ବିକଶିତ ଗାଁ ଆଉ ବିକଶିତ ଓଡ଼ିଶା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଉଦ୍ଘାଟିତ ହେବ। ସାରା ଓଡ଼ିଶାର ସମସ୍ତ ବ୍ଲକ, ସମସ୍ତ ଜିଲ୍ଲା ଆଉ ରାଜ୍ୟ ସ୍ତରରେ ହେବ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆସିଲା ପରେ ଆମେ ଦେଖୁଥିବା ଗତ 8 ମାସ ମଧ୍ୟରେ ଦିନେ ମଧ୍ୟ କେବେ ସିଏ କମ୍ପ୍ଲିଟ ରାତି ଶୋଇନାହାନ୍ତି, ସବୁବେଳେ ଲୋକଙ୍କର ସେବାରେ। ଅନୁରୋଧ କରୁଛି ମଞ୍ଚର ବାମ ଡାହାଣ